ଦର୍ଶକ ବନ୍ଧୁ, ଅଲିଉଡ୍ର ସବୁବେଳେ ଅପଡେଟ୍ ନ୍ୟୁଜ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହେଁ। ତେବେ ଆଜିର ନ୍ୟୁଜ୍ଟି ହେଉଛି ଅଲିଉଡ୍ ଏବଂ ଜଲିଉଡ୍ର ନାମୀ ଖଳନାୟକ ରାଇମୋହନ ପରିଡ଼ାଙ୍କ ଉପରେ। ତେବେ ଚାଲନ୍ତୁ ଆଜିର ନ୍ୟୁଜ୍ଟି ଉପରେ ନଜର ପକାଇଦେବା। ତେବେ ଆପଣଙ୍କର ଫେଭରେଟ୍ ଅଲିଉଡ୍ ଏବଂ ଜଲିଉଡ୍ର ଫେଭରେଟ୍ ଖଳନାୟକ ରାଇମୋହନ ପରିଡ଼ା ସମ୍ପୂର୍ଣ୍ଣ ନୂଆ ଗେଟ୍ଅପ୍ରେ ଆସୁଛନ୍ତି। ସୂର୍ଯ୍ୟ ବଂଶମ୍ରେ ବିଗ୍ ବି ଅମିତାଭ ବଚ୍ଚନ ଯେପରି ଗେଟ୍ଅପ୍ରେ ଆସିଥିଲେ, ଠିକ୍ ସେହିପରି ରୂପରେ ସେ ଆସୁଛନ୍ତି ନୂଆ ଚଳଚ୍ଚିତ୍ର ବାଜି ବୋଲୋ ସାହା ନାଇଡି। ଏକ ଚମତ୍କାରୀ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ରଟିର ମୁଖ୍ୟ ଆକର୍ଷଣ ସାଜିଛନ୍ତି ରାଇମୋହନ। ଶୁଭରେ ଶୁଭରେ ହଠାତ୍ ଦିନେ ଅଶୁଭକାଳ ଘଟି ଆସେ ସାହାନାଇ ବାଲା ଜୀବନରେ। ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ମଣିଷ ଆଖିରେ ଲୁହର ଧାର ବହି ଚାଲେ। ସେହି ଲୁହ ପାଇଁ ଦାୟୀ କିଏ? କିଏ ତା ହାତରୁ ସାହାନାଇ ଛଡ଼ାଇ ନିଏ? କ'ଣ ପାଇଁ ଶୁଭ ସାହାନାଇ ବନ୍ଧା ପଡ଼ିଯାଏ? ଏଭଳି ଏକ ଚମତ୍କାର କାହାଣୀକୁ ନେଇ ସମୃଦ୍ଧ ହୋଇଛି ନିର୍ମାତା ଜେ ଡୋଗ୍ରାଙ୍କ ନୂଆ ଚଳଚ୍ଚିତ୍ର ବାଜି ବୋଲୋ ସାହାନାଇ। ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରଟିର ସ୍ୱର ସଂଯୋଜନା କରିଛନ୍ତି ଅମୃତାଂଶୁ ଏବଂ ତାପସ। ଅନ୍ୟମାନଙ୍କ ମଧ୍ୟରେ ଆଶୁତୋଷ, ଅମ୍ଳାନ, ଝିଲିକ, ସମ୍ବିତ, ଅଶ୍ରୁମୋଚନ, ଜୟୀ, ମନୀଷା, ଋଷିକେଶ, ସୁମନ, ଭୂପତି, ପ୍ରତିଭା, ଲିପ୍ସା, ବିଟୁ, ନାରାୟଣ, ପ୍ରିୟା, ବଣ୍ଟି ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଡବିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଏହି ଚଳଚ୍ଚିତ୍ରଟିକୁ ନେଇ ବେଶ ଉତ୍ସାହିତ ଅଛନ୍ତି ରାଇମୋହନ। ତେବେ ଦର୍ଶକ ବନ୍ଧୁ, ରାଇମୋହନଙ୍କର ଏହି ନୂଆ ଚଳଚ୍ଚିତ୍ରଟିର ନୂଆ ଗେଟ୍ଅପ୍ରେ ଆପଣ ତାଙ୍କୁ କେତେ ପସନ୍ଦ କରୁଛନ୍ତି ତାହା ତ ଆପଣ ମୁଭିଟି ଦେଖିଲା ପରେ ଆମକୁ ଜଣେଇବେ। ତେବେ ରାଇମୋହନଙ୍କର ଏହି ନୂଆ ଗେଟ୍ଅପ୍ ପାଇଁ ଆମେ ତାଙ୍କୁ ଆମ ଅଲିଉଡ୍ ଡାଇରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।